ମୋ ସରକାର କାର୍ଯ୍ୟକ୍ରମରେ କିଭଳି ଲୋକଙ୍କ ଠାରୁ ମତାମତ ଗ୍ରହଣ କରାଯାଉଛି ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଯେଉଁ ମୋ ସରକାର କାର୍ଯ୍ୟକ୍ରମ କାଲିଠୁ ଆରମ୍ଭ ହୋଇଛି ଏବଂ ଥାନାରେ ଏବଂ ଡାକ୍ତରଖାନାରେ ଲୋକଙ୍କ ସହିତ ସିଧାସଳଖ କଥା ହେଉଛନ୍ତି ନବୀନ ପଟ୍ଟନାୟକ, ଏବଂ ଲୋକ କେତେ ଏହାର ସୁବିଧା କିପରି ପାଉଛନ୍ତି? ଦେଖନ୍ତୁ ଦୀପ୍ତି, ଆମେ ଏବେ ଅଛୁ ଷ୍ଟେଟ୍ ଟ୍ରାଭେଲ୍ କଲ୍ ସେଣ୍ଟର ଭୁବନେଶ୍ୱରରେ, ଯେଉଁଠି ପ୍ରତିଦିନ କଲ୍ ଆସୁଛି କିମ୍ବା କଲ୍ ଯାଉଛି, ଲୋକଙ୍କ ଠାରୁ ଫିଡ଼ବ୍ୟାକ୍ ଆରମ୍ଭ ହେଉଛି। ଏ ଯୋଜନା ଯେହେତୁ ଗତକାଲି ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତେଣୁ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବୁ। ଆମେ ଏବେ ଅଛୁ ଷ୍ଟେଟ୍ ଲେବଲ୍ କଲ୍ ସେଣ୍ଟରରେ, ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଲୋକାଭିମୁଖୀ ହୋଇ କାମ କରିବା, ଅର୍ଥାତ୍ ଲୋକମାନଙ୍କ ସହିତ ମିଶି କାମ କରିବା, ଲୋକମାନଙ୍କ ସୁବିଧା ଅସୁବିଧା ବୁଝିବା, ତା ସହିତ ପୋଲିସର ଆଚରଣ ଉଚ୍ଚାରଣ କିଭଳି ରହୁଛି, ଯେଉଁମାନେ ଥାନା ଏବଂ ବିଶେଷ କରି ପୋଲିସର ଆଚରଣ କିଭଳି ରହୁଛି, ତା ସହିତ ଯେ ବାରମ୍ବାର ଯେହେତୁ ଅଭିଯୋଗ ହେଉଥିଲା କି ଯେଉଁମାନେ ଥାନାକୁ ଯାଉଛନ୍ତି ଅଭିଯୋଗକାରୀ, ସେମାନେ ପୋଲିସ ଠାରୁ ଯଥେ କିମ୍ବା ତଦନ୍ତକାରୀ ଅଫିସର ସହିତ ଭଲ ଭାବରେ କଥା ହେଇପାରୁନାହାନ୍ତି ବା ଠିକ୍ ଭାବେ ତଦନ୍ତର ସେମାନେ ଖୁସି ହେଇପାରୁନାହାନ୍ତି। ତେଣୁ ଏଭଳି ଅଭିଯୋଗ ଆସିବା ପରେ ଯେଉଁ ମୋ ସରକାର ଯୋଜନା ଆରମ୍ଭ ହେଲା ଏବଂ ଏଥିରେ ସାମିଲ ହୋଇଛି ଓଡ଼ିଶା ପୋଲିସ, ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଷ୍ଟେଟ୍ ଲେବଲ୍ କଲ୍ ସେଣ୍ଟରରୁ କିଭଳି ଭାବରେ ଲୋକମାନଙ୍କର ଫିଡ଼ବ୍ୟାକ୍ ନେଉଛନ୍ତି, ବିଭିନ୍ନ ଯେଉଁମାନେ ଅଭିଯୋଗ ବିଭିନ୍ନ ଥାନାରେ ରାଜ୍ୟର ବିଭିନ୍ନ ଥାନାରେ ଯେଉଁମାନେ ଅଭିଯୋଗ କରୁଛନ୍ତି ସେମାନଙ୍କଠାରୁ ଫିଡ଼ବ୍ୟାକ୍ ନିଆଯାଉଛି। ସେମାନେ ଯେତେବେଳେ ଥାନାକୁ ଯାଇଥିଲେ ସେମାନେ ପ୍ରଥମେ କିଙ୍ଗ ଅଫିସରକୁ ଦେଖା ହେଇଥିଲେ, ଏବଂ ଯେଉଁ ଅଫିସରକୁ ସେମାନେ ଦେଖା ହେଇଥିଲେ ସେମାନଙ୍କର କଥାବାର୍ତ୍ତା କିଭଳି ଥିଲା, ଆଚାର ବ୍ୟବହାର କେମିତି ଥିଲା, କିମ୍ବା ତା ସହିତ ଲୋକମାନେ ସେମାନଙ୍କୁ ଠିକ୍ ଭାବେ ସହଯୋଗ କରୁଛି ନାହିଁ, ସେମାନେ ନ୍ୟାୟ ପାଉଛନ୍ତି ନାହିଁ, ତାହାକୁ ନେଇ ମଧ୍ୟ ସେମାନେ ଏବେ ଆଲୋଚନା ଚାଲିଛି। ଏବଂ ଆଉ ଗୋଟେ କଥା କହିବି, ଗତ ମାସ 5 ତାରିଖ ଠାରୁ ଯେହେତୁ ଏ ଯୋଜନା ଆରମ୍ଭ ହୋଇଛି ଏବଂ ଏବେ ସୁଦ୍ଧା ଯାହା ଆମେ ବୁଝୁଥିଲୁ ପ୍ରାୟ 10,000ରୁ ଅଧିକ କଲ୍ ଲୋକମାନଙ୍କ ସହିତ କଥା ହେଇଛି ପୋଲିସ, ତା ସହିତ ଫିଡ଼ବ୍ୟାକ୍ ମଧ୍ୟ ନେଇଛନ୍ତି। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ଏ ହେଉଛି ରାଜ୍ୟସ୍ତରୀୟ ଚିତ୍ର, ବହୁତ ବହୁତ ଧନ୍ୟବାଦ ଦୀପକ। ଆପଣ ଯେଭଳି ଭାବରେ ସୂଚନା ଦେଉଥିଲେ ସିଧାସଳଖ ଚିତ୍ର ଆମେ ଦେଖୁଥିଲୁ, ଏବଂ କଲ୍ ସେଣ୍ଟରରୁ କିଭଳି ଭାବେ ଲୋକମାନେ ତାଙ୍କର ମତାମତ ଯାହା ଅଭିଯୋଗ ରହିଛି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଉଛନ୍ତି, ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ସହିତ ସିଧାସଳଖ କଥା ହୋଇ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ତା ଉପରେ ଗୁରୁତ୍ୱ ଦେଉଛନ୍ତି।